ମୁଁ ଆଶ୍ଚର୍ଯ୍ୟ ଯେତିକି ହେଉଛି ସେତିକି ଦୁଃଖିତ ମଧ୍ୟ ଅନୁଭବ କରୁଛି ଯେ ଆହେ ଦୟାମୟ ବିଶ୍ୱ ବିହାରୀ, ଏଇଟା ମୋତେ ଲାଗେ ଓଡ଼ିଶାର ଏମିତି କେହି ନାହିଁ ଯିଏ କବିତା, ଯିଏ ଇଏ ପ୍ରାର୍ଥନାଟା ପିଲାବେଳେ ସ୍କୁଲରେ ପଢ଼ିନଥିବ। ୟା ସହିତ ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ଭାବାବେଗ ଯୋଡ଼ି ହେଇକି ଅଛି। ଏବଂ ମୁଁ ତ ଆଶ୍ଚର୍ଯ୍ୟ ଯେ ଜଣେ ରାଜ୍ୟସଭା ସାଂସଦ କିଭଳି ଏକ ଖୋଲା ମଞ୍ଚରେ ଏକଥା କହିପାରିଲେ, ଏବଂ ଯଦି ସେ ଖୋଲା ମଞ୍ଚରେ ଏକଥା କହୁଛନ୍ତି ତାହେଲେ ତାଙ୍କ ମନରେ କେତେ ବିଷ ଭରିକି ହେଇ ରହିଛି। ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଗୋଟେ ଓଡ଼ିଆ ପ୍ରାଇଡ଼ରେ ଗଢ଼ା ହେଇଥିଲା, ଓଡ଼ିଆଙ୍କ ସ୍ୱାର୍ଥରେ ଗଢ଼ା ହେଇଥିଲା। ସେ ଅଲଗା କଥା ଯେ ସେ ଦଳ ମଧ୍ୟ କ୍ଷମତାରୁ ଗଲା ଓଡ଼ିଆଙ୍କ ସ୍ୱାଭିମାନକୁ ହତ୍ୟା କରି, ଓଡ଼ିଆ ଅସ୍ମିତାକୁ ହତ୍ୟା କରି। ମୁଁ ଏବେ ନବୀନ ବାବୁଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛି ଯେ ନବୀନ ବାବୁ ଯଦି ସତରେ ଆପଣ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ସତରେ ଆପଣଙ୍କ ଦଳ ଯଦି ବିଜୁ ଜନତା ଦଳ ଓଡ଼ିଆଙ୍କ ଦଳ ବା ଓଡ଼ିଆ ଓଡ଼ିଶାର ଭଲ ଚାହୁଁଛି, ଓଡ଼ିଆ ଭାବାବେଗକୁ ସମ୍ମାନ ଦେଉଛି, ତାହେଲେ ତୁରନ୍ତ ରାଜ୍ୟସଭା ସାଂସଦ ମୁନା ଖାଁଙ୍କୁ ବିଜୁ ଜନତା ଦଳ ବହିଷ୍କାର କରୁ, ତାଙ୍କୁ ରାଜ୍ୟସଭା ସାଂସଦ ପଦରୁ ହଟଉ। କାରଣ ଏଭଳି ଲୋକ ଯାହା ମନରେ ଏଭଳି କଥା ଅଛି ସିଏ ରାଜ୍ୟସଭା ସାଂସଦ ହେବାକୁ ମଧ୍ୟ ଅଯୋଗ୍ୟ। ଏବଂ ଓଡ଼ିଆଙ୍କର ପ୍ରତିନିଧିତ୍ୱ ହେବା ପାଇଁ ଦିଲ୍ଲୀରେ ମୁନା ଖାଁଙ୍କର ଆଉ କୌଣସି ଯୋଗ୍ୟତା ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ବଡ଼ ଆଶ୍ଚର୍ଯ୍ୟ ଘଟଣାକୁ 2-3 ଦିନ ବିତିଗଲାଣି, ଆପଣମାନେ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା କରୁଛନ୍ତି, ବଡ଼ ମୁନା ଖାଁଙ୍କ ପାର୍ଟି ଚୁପ୍, ବିଜୁ ଜନତା ଦଳର ପାର୍ଟି ଚୁପ୍। କୁଆଡ଼େ ଗଲେ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ଛୋଟିଆ ଛୋଟିଆ କଥାରେ ଆସିକରି ସାମ୍ବାଦିକ ସମ୍ମିଳନୀ କରୁଥିଲେ? ଏବଂ ଏଇ ଯେଉଁ ଘଟଣାରେ ନିଶ୍ଚିତ ଭାବରେ ନବୀନ ବାବୁ ମୁନା ଖାଁ ରାଜ୍ୟସଭା ସାଂସଦକୁ ବହିଷ୍କାର କରିବା କଥା ଏବଂ ମୁନା ଖାଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରିବା କଥା। ଏବଂ ଆହେ ଦୟାମୟ ବିଶ୍ୱ ବିହାରୀ, ଇଏ ଗୋଟେ ଗୌରବ, ଏ କବିତାଟି, ଏ ପ୍ରାର୍ଥନାଟି ସବୁ ଓଡ଼ିଆଙ୍କ ମନରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। କେହି କହିଦେଲେ ବି ଏ କବିତା କେବେ ଛୋଟ ହେବନି କି ରାମକୃଷ୍ଣ ନନ୍ଦଙ୍କ ଭଳି ଯିଏ ଲେଖକ ଆକୁ ବନେଇଥିଲେ କାଳଜୟୀ ସାହିତ୍ୟ, ତାଙ୍କର ତାକୁ କେହି ଅପମାନିତ କରିପାରିବେ ନାହିଁ ଓଡ଼ିଆ ମାଟିରେ। ଏତିକି ମୋର କଥା। ସାର୍, ମଣ୍ଡେଇରେ ଖୋଲା ସଭାରେ ଯେତେବେଳେ ସେ କହିଲେ ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ, ବୋଧେ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା ହେଇଯାଇଥିଲା, ମନ ଖରାପ ଥିବାରୁ ସେ ଏଭଳିଆ ଜିନିଷ ଲେଖିଦେଇଛନ୍ତି। ଏଇଟା କେତେ ଭାବାବେଗକୁ ଆଘାତ କରୁଛି କହିଲେ? ଏଇଭଳିଆ ଶସ୍ତା ମନ୍ତବ୍ୟକୁ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ମୁଁ ତ ଓଡ଼ିଶା ଆଜି ଗରିବ ବି କହୁଛି। ନାଇଁ, ନିଶ୍ଚିତ ଭାବରେ ମୁଁ ତ କହିଲି ଯେ କଥା ଜଣେ ଯଦି ଖୋଲା ମଞ୍ଚରେ କହୁଛି ତାହେଲେ ତାଙ୍କ ମନରେ କ'ଣ ଅଛି, ଏବଂ ଏକଥା କହିବା ପାଇଁ ଜଣେ ଲୋକର ସାହସ ବି କେମିତି ହେଲା ଆଜ୍ଞା। ଏବଂ ଆମେ କହୁଛୁ କ'ଣ ସ୍ତ୍ରୀ ସାଙ୍ଗେ ଝଗଡ଼ା ହେଇଗଲା, ତାମାନେ ଏଠି ତ ଗୋଟେ ପ୍ରକାର ମହିଳାଙ୍କୁ ମଧ୍ୟ ଅପମାନିତ କରାହେଉଛି। କ'ଣ ମହିଳାଙ୍କ ସାଙ୍ଗରେ ଝଗଡ଼ା ହେଇଯିବାଟା ଜଣେ ଏଭଳି କବିତା ଲେଖିବ? ଯେଉଁ ଏଭଳି ନାରେଟିଭ୍ ବା ଏଭଳି ବୟାନ କେବେ ବି ଜଣେ ଇଲେକ୍ଟେଡ଼ ବା କୌଣସି ଜନପ୍ରତିନିଧିଠୁ ଆଶା କରାଯାଏ ନାହିଁ। ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ମୂଳ କଥା ହେଉଛି ଯେ ବିଜୁ ଜନତା ଦଳ ଗୋଟେ ଲମ୍ବା ସମୟ ଶାସନରେ ଥିଲା, ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି, ମୁନା ଖାଁ କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି, ଏବଂ ମୁନା ଖାଁଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର, ନହେଲେ ଏଫଆଇଆର୍ ମଧ୍ୟ ହେଇଛି। ନାଇଁ, ବିଲକୁଲ, ଏବଂ ଏଫଆଇଆର୍ ମଧ୍ୟ ହେଇଛି ଏବଂ ବିଜୁ ଜନତା ଦଳ ଆକ୍ସନ୍ ନେବା ଦରକାର ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଆଗାମୀ ଦିନରେ ନେବେ।